ଗାଁର କ୍ରିକେଟ ଖେଳ ଗୋଟେ ଏମିତିକା ଶବ୍ଦ ଯେଉଁ ଶବ୍ଦ ଶୁଣିଲା ପରେ ମନ ଆନନ୍ଦ ହୋଇ ଉଠେ। ଖରା ପ୍ରଚଣ୍ଡ ଭାବେ ହେଉ କିମ୍ବା ବର୍ଷା ଜୋରରେ ହେଉ ଖେଳ ବନ୍ଦ ହେବ ନାହିଁ। ଯେତେବେଳେ ସାଙ୍ଗମାନେ ସବୁ ଏକାଠି ଥିବେ, ଖେଳ ଚାଲିଥିବ, ବର୍ଷା ଜୋର ପକାଇବ କିନ୍ତୁ ଖେଳ ଭାଙ୍ଗିବ ନାହିଁ। ବର୍ଷା ପକାଉ ଖରା ହେଉ ଖେଳ ସେମିତି ଚାଲିଥିବ। ସେ ଯେକୌଣସି କାମ ହେଉ ମନ ଲାଗେନି କିନ୍ତୁ ମନ ଯାଇ ଖେଳ ପାଖରେ। କେମିତି 4ଟା ବାଜିବ ଖେଳ ଆରମ୍ଭ ହେବ। ଗୋଟେ ଏମିତି ସମୟ ଆସେ ଆମେ ଆମର ସବୁ କିଛି ଭୁଲିଯାଉ, କାହିଁକିନା ଆମେ ଖେଳର ଦୁନିଆରେ ଏତେ ବୁଡ଼ି ରହିଥାଉ ଯେ ବାହାର କଥା କିଛି ଜାଣି ବି ପାରୁନା। ଏଇଟା କେବଳ ଆମ ଗାଁରେ ନୁହେଁ, ଏଇଟା ପ୍ରତ୍ୟେକଟି ଗାଁରେ। ଯେମିତି ପିଲାମାନେ 4ଟା ବାଜିଲା ପରେ ସବୁ କିଛି ଭୁଲି ଯାଇଛନ୍ତି। ବର୍ଷା ପାଗ ଥିବ ଆଉ ବର୍ଷା ମଧ୍ୟ ପକାଉଥିବ, ଗାଁର ପ୍ରତ୍ୟେକଟି ପିଲା ଯାଇ ଖେଳ ପଡ଼ିଆ ପାଖରେ। ସେ ମଜା ଆଉ କେଉଁଠି ମିଳିବନି। ମୁଁ ତ ଗର୍ବିତ, ମୁଁ ମୋ ଗାଁରେ ଜନ୍ମ ହୋଇଛି ଆଉ ମୁଁ ଏଭଳି ଭାଇମାନଙ୍କ ସହିତ ଜନ୍ମ ହୋଇଛି। ଲଭ୍ ୟୁ ମାଇ ଅଲ୍ ବ୍ରଦର୍ସ। ଜୟ ଜଗନ୍ନାଥ।